ଆପଣମାନଙ୍କର ସେନ୍ସ ଆସୁନି, କ'ଣ କରିବି? ଡାକ୍ତର ଯେଉଁ ଔଷଧ ଚିଠା ଦେଇଛନ୍ତି, ଟଙ୍କା 4-5 ହଜାର କମ୍ ଲାଗିବନି। କାହା ପାଖକୁ ଗଲେ ମୋତେ ଟଙ୍କା ମିଳିବ? ରାକେଶ ବାବୁ, ଆପଣ ଆପଣ ଟ୍ରେନ ଲାଲେ ଆତ୍ମହତ୍ୟା କରିବାକୁ ଯାଉଥିଲେ? ମୁଁ ଆତ୍ମହତ୍ୟା କରିବି କାହିଁକି ରାକେଶ ବାବୁ? କାହିଁକି ନା, ଏ ବିଷାକ୍ତ ପୃଥିବୀରେ ଗୋଟିଏ ମୁହୂର୍ତ୍ତ ବି ବଞ୍ଚିବାକୁ ଇଚ୍ଛା ନାହିଁ। ରାକେଶ ବାବୁ, ଆତ୍ମହତ୍ୟା ମହାପାପ। ହଉ ପଛେ ମହାପାପ, ମୁଁ ଆତ୍ମହତ୍ୟା କରିବି। କହୁଛନ୍ତି ଦୁଃଖ ଯନ୍ତ୍ରଣା କାହା ଜୀବନରେ ନାହିଁ କହିଲେ? ମୋତେ ଦେଖନ୍ତୁ, ମୁଁ ତ ଦୁଃଖର ପାହାଡ଼ଟିଏ କହିଲେ ଚଳେ, ତଥାପି ତ ମୁଁ ବଞ୍ଚିଛି। ମୋ ଉପରେ କିନ୍ତୁ ଦୁଃଖ ଯନ୍ତ୍ରଣାର ପାହାଡ଼ ନୁହଁ, ଅପମାନ ଅପବାଦର ପାହାଡ଼ଟା ଲଦି ହେଇଯାଇଛି। ଭାବନା ଟଣ୍ଡିରେ ମଣିଷ ବଞ୍ଚିପାରିବ, ହେଲେ ଅପମାନ ଅପବାଦକୁ ସହି ମଣିଷ ବଞ୍ଚିପାରିବ? ରାକେଶ ବାବୁ, ଆପଣଙ୍କ ସାନ ଭାଇକି ରକ୍ତ ଦେଲା ପରେ ମୁଁ ଯେତିକି ଜାଣିଛି, ଆପଣ ହେଉଛନ୍ତି ବଡ଼ ଭାଇ ବଳଦେବ। ଆଉ ବିକାଶ ବାବୁ ଜଗା କାଳିଆ, ଆଉ ଆପଣଙ୍କ ଘରଟା ଶ୍ରୀମନ୍ଦିର। ସେଇ ଶ୍ରୀମନ୍ଦିର ଆଜି ଶ୍ରୀହୀନ। ଜଗା ବଳିଆର ସମ୍ପର୍କ ଭିତରେ ଅବୁଝାମଣାର ପାଚେରି କଣ ହେଇଛି? ମମତାର ବନ୍ଧନରେ ଫାଟ। ଓ ହେଲା ହେଲା, ଗ୍ରହଣଟା କିନ୍ତୁ ଖୁବ୍ କମ୍ ସବୁ ପାଇଁ ଲାଗେ, ଆପଣ ସମୟକୁ ଅପେକ୍ଷା କରନ୍ତୁ, ସବୁ ଠିକ୍ ହେଇଯିବ। ମୋତେ କିନ୍ତୁ ଏ ଜୀବନ ଭଲ ଲାଗୁନି ସୁବା। ରାକେଶ ବାବୁ, ଭଲ ମଣିଷ ମାନେ ମଚିଗଲେ ଏ ଦୁନିଆରେ ଆଉ ରହିବ କିଏ? ତାର ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନୀ କି ଦେଖିଲେ? କିଏ କେତେ ନିନ୍ଦା ଅପବାଦ ନ ଦେଇଛନ୍ତି ତାକୁ? କିଏ କହିଲା କ୍ଷୀର ଚୋରି କଲା ତ କିଏ କହିଲା ଦହି ଚୋରି କଲା, କିଏ କହିଲା ଲୁଗା ଚୋରି କଲା ତ କିଏ କହିଲା ନଟୁ ଚୋରି କଲା, କିଏ ତା ବଂଶନାଶ ପାଇଁ ତାକୁ ଦାୟୀ କଲା ତ ଆଉ କିଏ କହିଲା ଚରିତ୍ରହୀନ। ନିନ୍ଦା ଅପବାଦରେ ପୋତି ପକାଇଲେ ତାକୁ, କିନ୍ତୁ ସଭା ଶେଷରେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ସେ ସିନା ଭଗବାନ ଅସମ୍ଭବକୁ ସମ୍ଭବ କରିଦେଲା, ହେଲେ ମୁଁ ଗୋଟାଏ ମଣିଷ, ମଣିଷ ପାଖରେ ବିଶ୍ୱାସ ବଡ଼ ନୁହଁ, ସନ୍ଦେହ ବଡ଼। ଯୋଉ ସନ୍ଦେହ ପାଇଁ ଜଗା ଅଛି ଏଭଳିଆର ମୁହଁ ଚାହିଁବାକୁ ବି ଘୃଣା କରେ। କଣ ହେଇଛି ରାକେଶ ବାବୁ, ମୋତେ କହିବେନି? ଶୁଣିବେ ଆଜ୍ଞା, ଶୁଣିବେ ଆପଣ ଆଜ୍ଞା, ଶୁଣନ୍ତୁ। ଏଇଟା କେବେ ସମ୍ଭବ ନୁହଁ, କେବେ ସମ୍ଭବ ନୁହଁ। ରାକେଶ ବାବୁ, ଆପଣ ମୋ ସହିତ ଚାଲନ୍ତୁ, ମୋ ସବୁ ସମସ୍ୟା ସମାଧାନ କରିଦେବି, ଆସନ୍ତୁ ମୋ ସହିତ, ଆସନ୍ତୁ।